ମୋ ନାଁ ଦିବାକର ସିଂ। ଜଟାଧାରୀ ବାବା କେବେଠୁ ପୂଜା ପାଇ ଆସୁଛନ୍ତି ଏବଂ କ'ଣ ରହିଛି ବାବାଙ୍କ ମହିମା? ତ ବହୁତ ବର୍ଷ ହେଲାଣି ଆଜକୁ ଯିଏ ବର୍ତ୍ତମାନ ପୂଜା କରୁଛନ୍ତି ତାଙ୍କ ବାପା ପୂଜା କରିଥିଲେ ଆପାତତଃ 100 ବର୍ଷ ପାରିଗଲାଣି ଏଇଟା ପୂଜା ପାଉଛନ୍ତି ଏଠି। ତାପରେ ଏଇ ଯେଉଁ ପୂଜା ଯେଉଁ ହେଉଛି ଏଠି ଗାଁ ଲୋକଙ୍କର କିଛି ପାରିଶ୍ରମିକ ପଇସାରୁ ତାଙ୍କର ଦେଉଛନ୍ତି, ତାପରେ ଭକ୍ତମାନେ କିଛି ଦେଉଛନ୍ତି, ସେଇ କରି ପୂଜାଟା ଏଠି ଅନୁଷ୍ଠାନ ଚଲେଇକି ରଖିଛୁ। ସରକାରଙ୍କର କିଛି ଏଠି ଅନୁଦାନ କିଛି ଆମେ ପାଇଲେ ଆଉ ଟିକେ ପୀଠଟାକୁ ଉନ୍ନତ ଧରଣକୁ ନେବା। ଏସିଆ ମହାଦେଶର ଏଇଟା ହେଉଛି ସବୁଠାରୁ ବହୁତ ବଡ଼ ଲିଙ୍ଗ, ଯେତେ ସବୁ ଲିଙ୍ଗ ବାହାରିଛି ଶିବଲିଙ୍ଗ ସବୁଠାରୁ ଏଇଟା ବଡ଼, ମୂର୍ତ୍ତି ବି ଆଉ ଉଚ୍ଚତା ବି ଏଇଟା ବହୁତ ବଡ଼ ଦେଖାହେଉଛି। ଆମେ ତ ଆମେ ମୋ ଦେଖିବା ଭିତରେ ଏଇଟା 12-15 ଫୁଟ ଥିଲା, ଏବେ ବଢ଼ି ବଢ଼ି ଆସିକି ଆନୁମାନିକ ହେଉଛି 24-25 ଫୁଟ ଆନୁମାନିକ କରାହେଉଛି, ମାପଟା ହେଇନାହିଁ। ପୀଠଟା ଟିକେ ଉନ୍ନତିକରଣ ହେଲେ କିଛି ସାହାଯ୍ୟ ସମୁଦ ଦେଲେ ଆଉ ଟିକେ ଆମେ ଲୋକଲୋଚନକୁ ଆଣିପାରିବା ବା ସୌନ୍ଦର୍ଯ୍ୟକରଣ ପରିବେଶଟାକୁ କରିବା। ଏଇସବୁ ରାସ୍ତାଘାଟରେ ବି ଏଠି ବହୁତ ଗୁଡ଼ିଏ ଅସୁବିଧା ଅଛି, ପାଣିର ବି ବହୁତ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ସାହାଯ୍ୟ ଦେଲେ ସରକାର ଆମେ ଏଗୁଡ଼ା ଟିକେ କାମ କରିବ ବୋଲି ଆଶା ରଖିଛୁ। ବାବାଙ୍କ ମହିମା କେମିତି କ'ଣ ଆବିର୍ଭାବ ହୋଇଛନ୍ତି? ସେ ତାଙ୍କର ଏଇଟା ଯେଉଁ ଗଛ ଦେଖାହେଉଛି ଏଇ ଗଛଟା ଆଗରୁ ନଥିଲା, ବହୁତ ଛୋଟ ଥିଲା, ଯଦି ବା ଥିଲା ସେ ଗଛଟା ଏଇ ଡାଳକୁ ଲିଙ୍ଗକୁ ଛୁଇଁ ନଥିଲା, ଲିଙ୍ଗଟା ସେତେବେଳେ 15 ଫୁଟ ଥିଲା, ସେମିତି ଚଢ଼ିଆ ନାଗି ଏଠି ବି ବାଟ ବି ନଥିଲା। ଏ ଯେଉଁ ଆମର ଯେଉଁ ପ୍ଲସ୍ତରା ହେଇଛି ଏଇଟା ମାଟି ପକାଇକି ପ୍ଲସ୍ତରା ହେଇଛି, ଏଇଟା ବହୁତ ଖାଲ ଥିଲା, ଖାଲ ଥିଲା, ତାପରେ ଚଢ଼ିବା ପାଇଁ ବି ସେମିତି ବାଟ ନଥିଲା କିଛି। ସେଇ ଭିତରେ ଗୋଟେ କୁନି ଝିଅ ବର୍ତ୍ତମାନ ଯିଏ ପୂଜା କରୁଛନ୍ତି ତାଙ୍କର କୁନି ଝିଅ ତାର କେମିତି ଚଢ଼ୁଛନ୍ତି ଆମେ ସେଇଟା ବି ଜାଣିନୁ। ସେହି ସମୟରେ ରାତିର ବେଳୁତା ଟାଇମ୍ର ଠିକ୍ ଗୋଗରା ନେଇକି ଆସିଥିଲେ ସ୍କୁଲକୁ ପାଣି ନେବା ପାଇଁ, ସେହି ସମୟରେ ବାବାଙ୍କର ଝିଅକୁ ଏଇଠି ତା କେମିତି ଉଠିଲା ଆମେ ସେଇଟା ଜାଣିନୁ। ତ ତାପରେ ସନ୍ଧ୍ୟା ଟାଇମ୍ ଯେତେବେଳେ ବାବା ତାଙ୍କର ଖୋଜୁଛନ୍ତି ତାଙ୍କ ଝିଅକୁ ସେ ପାଇଲେନି, ତାପରେ ରାତି 8-9 ଟାଇମ୍ର କି ଡାକିଲା ବାବା ବାବା ବୋଲି ଡାକିଲା, ତାପରେ ଗାଁ ଲୋକ ଜାଣିଶୁଣିକି ଆସିକି ଦେଖିଲାକୁ ଉପରେ ବସିଛି, ଝିଅଟା ବସିଛି। ସେଠୁ ତାକୁ କହିଲେ ମା ତୁ କାହିଁ ଚଳିଲୁ? ମୁଁ କିଛି ଜାଣିନି ଏ ବାବଦରେ କ'ଣ କେମିତି ଚଳିଲି କ'ଣ କିଛି ମୁଁ କିଛି ଜାଣିନି କିଛି। ଆଉ ତାହେଲେ ସେଠି ପକାଇକି ତୁମକୁ ଓହ୍ଲେଇବା? ନା ନା ମୋତେ କିଛି କୌଣସି ପ୍ରକାର ଓହ୍ଲେଇବ ନାହିଁ, ମୁଁ କାଲି ଦିନ 11 ବେଳେ ଆପେ ଓହ୍ଲେଇବି। ସେଇ ସମୟରେ ବାବାଙ୍କର ଏମିତି ଗୋଟେ ଲୀଳା ହେଇଗଲା ଯେ ଗାଁର କେହି ବି ଲୋକଟି ଆମେ ଥିଲେନି, ସେ ଆସିକି ତଳେ ବସିଛନ୍ତି, 11 ପରେ ଆମେ ଆସିଲେ ସେତେବେଳେ ଛୁଆଟା ତାର ଲିଙ୍ଗ ମୁଣ୍ଡରେ ବସିଛନ୍ତି, ଧ୍ୟାନ କରିକି ବସିଛନ୍ତି। ତାପରେ ସେଇଠୁ ପାଖରୁ ତାକୁ ଅର୍ଡ଼ର ଦେଇଥିଲେ ଯେ ତୁ ପୂଜା କରିବୁ, ତାପରେ ସେ ଝିଅ ତାର ସେଇଠି ପୂଜା କଲା, ପୂଜା କରିବାରୁ ତାପରେ କିଛି ବର୍ଷ ଗଲା ପରେ ତାଙ୍କର ଯୌବନ ଅବସ୍ଥା ହେଲା, ତାପରେ ସେଠୁ ସେ କହିଲା ବାବା ମୋର ହେଉଛନ୍ତି କାମ ସରିଗଲା, ତାପରେ ତୁମେ ପୂଜା କରିବ, ତମ ବାପାଙ୍କୁ ଦାୟିତ୍ୱ ଦେଇଥିଲେ, ତାପରେ ବୁଢ଼ା ତାର ସେଠୁ ପୂଜା କଲା। କେମିତି କ'ଣ ବାବାଙ୍କ ମହିମା ସବୁ ରହିଛି, କ'ଣ କ'ଣ ସବୁ ପୂଜା ଅନୁଷ୍ଠିତ ହୋଇଥାଏ ପୀଠରେ? ଆମର ମା ଦୁର୍ଗାଙ୍କର ଉତ୍ସବଟା ପାଳନ କରାହେଉଛି, ତାପରେ ବାବା ଜଟାଧାରୀଙ୍କର ଏଇ ମହାଶିବରାତ୍ରି ହେଉଛି, ମକର ମେଳାଟା ହେଉଛି ଆମର ମାଘ ମାସରେ ଯେଉଁଟା ହେଉଛି ମକର ଉତ୍ସବ ସେଇଟା ପାଳନ କରାହେଉଛି। ଆଉ ଯେତେ ବି ଗାଁ ଗହଳିରେ ଯେଉଁ ଆମର ଯେଉଁ ଆଦିବାସୀ ଲୋକଙ୍କର ଯେଉଁ ତାନ୍ତ୍ରିକ ବୋଲି ଗୋଟେ ଜିନିଷ ଅଛି, ଡାହାଣୀ ଜିନିଷ, ସେଇଟାକୁ ବର୍ତ୍ତମାନ ଆମର ଏଇ ଏରିଆର ପାଖାପାଖି ଲୋକ ସବୁ ତାକୁ ଦୂରେଇ ଦେଇଛନ୍ତି, କାହିଁକିନା ବାବାଙ୍କ ପାଖରେ ସବୁ ମାନସିକ କରିକି ସବୁ ଆରୋଗ୍ୟ ହୋଇଛନ୍ତି। ଡାକ୍ତରଖାନା ଯେଉଁମାନେ ଘୁରି ଆସୁଛନ୍ତି ସେମାନେ ବାବାଙ୍କ ପାଖରେ ଶରଣ ହୋଇକି ପାଦୁକ ପାଣି ଖାଇକି ସେମାନେ ଆରୋଗ୍ୟ ହେଉଛନ୍ତି, ପ୍ରଗାଢ଼ ବିଶ୍ୱାସ ଅଛି। ହଁ ସମସ୍ତଙ୍କର ବିଶେଷତଃ ଆମର ବହୁତ ଲୋକ ଆମର କେଉଁଝର ସାଇଡ଼୍ ବି ବହୁତ ଲୋକଙ୍କର ମନସ୍କାମନା ପୂରଣ ହୋଇଛି, ବସ୍ତା ବସ୍ତା ନଡ଼ିଆ ସବୁ ପଠାଇ ଦିଅନ୍ତି, ଆମର ଏଇ ହୋମକଣ୍ଡ ଯଜ୍ଞକଣ୍ଡ ସବୁ ଦିଆହେଉଛି। ଆମେ ତ କେବେ ଆସିନଥିଲୁ, କାଲି ଆମେ ଫେସବୁକ୍ରୁ ଦେଖିଲୁ ଯେ ଏଇ ଠାକୁରଙ୍କର ବହୁତ ମହିମା ବହୁତ ଅପାର, ତେଣୁ ଆମେ କାଲି ଡିସାଇଡ଼୍ କଲୁ ରାତିରୁ ଯେ ଆଜି ଆମେ ଟିକେ ଆସିବୁ ବୁଲିବା ପାଇଁ, ଆଉ ସେ ପାଇଁ ଟିକେ ଆଜି ଫ୍ୟାମିଲି ନେଇକି ପଳେଇ ଆସିଛୁ। ଆଜ୍ଞା ହଁ ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଆସିଛେ, ତାପରେ ବହୁତ ଏକ୍ସାଇଟେଡ଼୍ ଆମେ ଅଛୁ। ମୁଁ ଏବେ ମନ୍ଦିର ଦର୍ଶନ କରିନାହିଁ ତ ଯିବି କରିବା ପାଇଁ, ଏ ପରିବେଶ ଏଠିକାର ବହୁତ ଭଲ। କେମିତି କ'ଣ ବ୍ରତ ରଖୁଛନ୍ତି ଆଜି ବାବାଙ୍କ ଜାଗର ଯାତ୍ରା? କେମିତି ହଁ ଆଜି ତ ମହାଶିବରାତ୍ରି, ତେଣୁ ଆମେ ବ୍ରତ ରଖିଛୁ, ଆଉ ଆଜି ମୁଁ ଶୁଣିଛି ଯେ ଏଠି ବ୍ରତ ରଖିଲେ କ'ଣ ସବୁ ମନସ୍କାମନା ପୂର୍ଣ୍ଣ ହେବେ, ତେଣୁ ଆମେ ଆସିଛୁ। ବାବାଙ୍କ ମହିମା ଆପଣଙ୍କୁ ଟାଣି ଆଣିଛନ୍ତି? ଆଜ୍ଞା ନିଶ୍ଚିତ ଭାବେ ଆମ ଫ୍ୟାମିଲି ନେଇକି ଆସିଛୁ, ବିଶ୍ୱାସ ରହିଛି। ଆଜ୍ଞା ବହୁତ ବିଶ୍ୱାସ ଅଛି। ବାବା ଜଟାଧାରୀ ପୀଠକୁ ଆସିଲେ ବାବାଙ୍କୁ ଦର୍ଶନ କଲେ, କେମିତି କ'ଣ ପରିବେଶ ରହିଛି ଏବଂ ବାବାଙ୍କ ମହିମା ବିଷୟରେ କ'ଣ ରହିଛି? ବହୁତ ସୁନ୍ଦର ପରିବେଶ, ସୁନ୍ଦର ମହିମା, ଆଉ ଜଟାଧାରୀ ବାବା ଆମେ ଆସିଲୁ ଏବଂ ନନାଙ୍କୁ ଯେଉଁ ଷ୍ଟୋରୀ ଜାଣିଲୁ, ଆମେ ଅଞ୍ଚଳବାସୀ ହିସାବରେ ଜାଣିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଏଇଟା ସରକାରଙ୍କ ଦୃଷ୍ଟି ଓଡ଼ୁଆଡ଼ରେ ଅଛି, ତେଣୁ ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମେ ଜାଣିଛୁ ସାରା ଓଡ଼ିଶା ତଥା ବିଶ୍ୱରେ ସମସ୍ତେ କହୁଛନ୍ତି, କିନ୍ତୁ ଆମେ ଅଞ୍ଚଳବାସୀ ସମସ୍ତଙ୍କ କତୁରୁ ଯାହା ଲକ୍ଷ୍ୟ କରାଯାଏ, ଏଇଟା ହେଉଛି ଏସିଆର ସବୁଠୁ ସର୍ବପ୍ରଥମ ଶିବଲିଙ୍ଗ। କିନ୍ତୁ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ
ତେବେ ଏହାକୁ ଏସିଆର ସର୍ବବୃହତ ଶୈବମନ୍ଦି ବୋଲି ଘୋଷଣା କଲେ ନିଶ୍ଚୟ ରୂପରେ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ। ତା ସହିତ ପ୍ରସିଦ୍ଧ ଶୈବପୀଠରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନନାମାନେ ମଧ୍ୟ ପୂଜା କରନ୍ତି ଏବଂ ଏହାର ଷ୍ଟୋରୀ ମଧ୍ୟ ବହୁତ ଅନନ୍ୟ। ଏ ଷ୍ଟୋରୀ ମଧ୍ୟ ବହୁତ ପ୍ରଭାବିତ ସମସ୍ତଙ୍କୁ କରିବ, ତେଣୁ ଆମେ ଚାହୁଁଛୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହାକୁ ଏକ ପ୍ରସିଦ୍ଧ ଶୈବପୀଠର ମାନ୍ୟତା ମିଳୁ, ଏସିଆର ସର୍ବବୃହତ ଶୈବପୀଠର ମାନ୍ୟତା ମିଳେ ଆମେ ଅଞ୍ଚଳବାସୀ ଖୁସି ହେବୁ ନିଶ୍ଚୟ। ଏଠି ପ୍ରତିଦିନ ଏ ଶୈବପୀଠରେ ବଢ଼ି ଚାଲିଛି ସେ ଶୈବଲିଙ୍ଗ, ଆଉ ଆପଣ ଷ୍ଟୋରୀ ମଧ୍ୟ ଯଦି ଜାଣିବେ ଅନୁଧ୍ୟାନ କରିବେ ସୁନ୍ଦର ଷ୍ଟୋରୀ। ଏଠି ଯାଉଥିଲେ ଆମର ଯିଏ ପୂଜକ ଅଛନ୍ତି ତାଙ୍କ ଝିଅ, ପ୍ରଥମେ ଗାଁରୁ ଆସିଥିଲେ, ଗାଁରୁ ସେମାନେ ମାଟିରେ ଆମର କଳସରେ ପାଣି ଆଣିବା ପାଇଁ ଯାଉଥିଲେ, କିନ୍ତୁ ଗଲେ ମଧ୍ୟ ଦିନେ ଗଲେ କିନ୍ତୁ ଫେରିଲେନି। ତାପରେ ଯିଏ ନନା ପୂଜା କରୁଛନ୍ତି ସେ ଖୋଜିଲେ ଯେ କ'ଣ ପାଇଁ ଯାଇ ଫେରିନାହାନ୍ତି ଏ ଯାଏଁ, ସେ ଦେଖିଲେ କିନ୍ତୁ ଆସି ଦେଖିଲେ ଯେ ଏଇ ଶୈବପୀଠ ଯିଏ ଅଛନ୍ତି ତା ଉପରେ ସେ ବସୁଛନ୍ତି ବସୁଛନ୍ତି ବସିଲା ପରେ କିନ୍ତୁ ସେ ମଧ୍ୟ କହିଲେ ଏବେ ମୁଁ ଯିବିନି ପରେ ଯିବି। ତାପରେ ଏମିତି କ୍ରମାଗତ ଭାବରେ ଶୈବପୀଠ ପ୍ରତିଦିନ ବଢ଼ି ଚାଲିଛି ଆଉ ଏସିଆର ସର୍ବବୃହତ ଶୈବପୀଠ ମାନ୍ୟତା ପାଇନି ସତ, କିନ୍ତୁ ଆପଣ ଯଦି ଅନୁଧ୍ୟାନ କରିବେ ଏ ଏସିଆର ସର୍ବବୃହତ ଶୈବପୀଠର ମାନ୍ୟତା ମଧ୍ୟ ଦାଖଲ କରାଯାଇପାରିବ। ସରକାର ଯଦି ଦୃଷ୍ଟି ଦେବେ ଏହା ପ୍ରମୁଖ ଶୈବପୀଠର ମାନ୍ୟତା ମଧ୍ୟ ପାଇବା ପାଇଁ ହକଦାର ଅଛି। ବହୁତ ଅନନ୍ୟ ପ୍ରତିଭାର ଗୋଟେ ସୁନ୍ଦର ପରିବେଶ ଆଜି ଲାଗିଲା ମହାଶିବରାତ୍ରିରେ, ବହୁତ ସୁନ୍ଦର ବହୁତ ବଢ଼ିଆ।